ସୁପ୍ରଭାତ ଶିଶୁ ଭାଇ ଭଉଣୀମାନେ। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବିଷୟରେ ଥିବା ବନ୍ୟପ୍ରାଣୀ ସମ୍ବଳ ପାଠ ବିଷୟରେ ପଢ଼ିବା। ବନ୍ୟପ୍ରାଣୀ କହିଲେ ପ୍ରାୟ ଆମେ ସମସ୍ତେ ଜାଣିଥିବା, ଯେଉଁ ପ୍ରାଣୀମାନେ ବଣରେ ବାସ କରନ୍ତି। ସେମାନେ ଆମ ଦେଶର ଏକ ଅମୂଲ୍ୟ ସମ୍ବଳ ଅଟନ୍ତି ଓ ସେମାନଙ୍କ ବିଷୟରେ ଆମେ ଜାଣିବା। ଜୈବ ବିବିଧତା: ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ ଜୈବ ବିବିଧତା ବୋଲିକି କୁହାଯାଏ। ଅର୍ଥାତ୍ ପୃଥିବୀର କୌଣସି ସ୍ଥାନରେ ଥିବା ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଜୀବଜନ୍ତୁ, ପରିସଂସ୍ଥାର ସମଷ୍ଟିକୁ ଆମେ କ'ଣ କହିବା? ଜୈବ ବିବିଧତା ବୋଲିକି କହିବା। ଏହି ଜୈବ ବିବିଧତା ପୃଥିବୀର 12ଟି ବୃହତ୍ କେନ୍ଦ୍ର ଏବଂ 18ଟି ତପ୍ତସ୍ଥଳୀରେ ବିଭକ୍ତ କରାଯାଇଛି। ଭାରତ ଏକ ଜୈବ ବିବିଧତାର ବୃହତ୍ତମ କେନ୍ଦ୍ର ଅଟେ ଏବଂ ଏହାର ଦୁଇଟି ତପ୍ତସ୍ଥଳୀ ରହିଛି। ଗୋଟିଏ ହେଉଛି ଉତ୍ତର ପୂର୍ବ ଭାରତ, ଆଉ ଗୋଟିଏ ହେଉଛି ପଶ୍ଚିମ ଘାଟ ପର୍ବତମାଳା ପାର୍ଶ୍ୱରେ ରହିଛି। ଏହି ବନ୍ୟପ୍ରାଣୀର ପ୍ରକାର: ଏହି ବନ୍ୟପ୍ରାଣୀକୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ସ୍ୱପୋଷୀ ବା ସ୍ୱଭୋଜୀ ବା ସ୍ୱୟଂପୁଷ୍ଟ, ଅର୍ଥାତ୍ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏହାର ଅନ୍ତର୍ଗତରେ ସବୁଜ ଉଦ୍ଭିଦ ରହିଥାଏ। ଦ୍ୱିତୀୟରେ ଆସିଲା ପରପୋଷୀ। ପରପୋଷୀ ଅର୍ଥାତ୍ ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। ଏମାନଙ୍କୁ ଭକ୍ଷକ ମଧ୍ୟ କୁହାଯାଏ। ତୃତୀୟରେ ଆସିଲା ଅପଘଟକ। ଅପଘଟକ କହିଲେ ଯେଉଁମାନେ ପରିବେଶରେ ଥିବା ପଚାସଢ଼ା ଜିନିଷ, ମୃତ ଶରୀର ଗୁଡ଼ିକୁ ଖାଇ ନଷ୍ଟ କରି ମାଟିରେ ମିଶାଇବାରେ ସାହାଯ୍ୟ କରିଥାନ୍ତି, ସେଇମାନଙ୍କୁ ଅପଘଟକ ବୋଲିକି କୁହାଯାଏ। ଏହାର ଅନ୍ତର୍ଗତରେ କବକ, ବ୍ୟାକ୍ଟେରିଆ ଇତ୍ୟାଦି ରହିଥାନ୍ତି। ସେହିପରି ଖାଦ୍ୟ ସ୍ତର ଅନୁସାରେ ପ୍ରାଣୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଶାକାହାରୀ ବା ତୃଣଭୋଜୀ, ଯାହାକୁ ଇଂରାଜୀରେ ହର୍ବିଭରସ୍ ବୋଲି ମଧ୍ୟ କୁହାଯାଏ। ଶାକାହାରୀ କହିଲେ ଯେଉଁମାନେ କେବଳ ସବୁଜ ଉଦ୍ଭିଦ ଖାଇ ବଞ୍ଚନ୍ତି, ଆଉ ଏମାନେ ହେଉଛନ୍ତି ପ୍ରଥମ ସ୍ତରର ଭକ୍ଷକ। ତେଣୁ ଏମାନଙ୍କୁ ପ୍ରାଥମିକ ଭକ୍ଷକ ମଧ୍ୟ କୁହାଯାଏ। ଦ୍ୱିତୀୟରେ ଆସିଲା ମାଂସାହାରୀ ବା ମାଂସାଶୀ ପ୍ରାଣୀ। ଏମାନେ କେବଳ ଅନ୍ୟମାନଙ୍କର ମାଂସ ଖାଇକି ବଞ୍ଚିଥାନ୍ତି। ଏମାନଙ୍କୁ ଇଂରାଜୀରେ କାର୍ନିଭୋରସ୍ ବୋଲିକି କୁହାଯାଏ। ଏମାନେ ଦ୍ୱିତୀୟ ଶ୍ରେଣୀରେ ରହିଥାନ୍ତି, ତେଣୁ ଏମାନଙ୍କୁ ଦ୍ୱିତୀୟକ ଭକ୍ଷକ ବୋଲିକି କୁହାଯାଏ। ସେହିପରି ତୃତୀୟରେ ଆସିଲା ଉଭୟଭୋଜୀ। ଉଭୟଭୋଜୀ ଅର୍ଥାତ୍ ଯେଉଁମାନେ କି ଶାକାହାରୀ ଅଟନ୍ତି ଏବଂ ମାଂସାହାରୀ ମଧ୍ୟ ଅଟନ୍ତି। ଉଦ୍ଭିଦମାନଙ୍କୁ, ସବୁଜ ଉଦ୍ଭିଦ ମଧ୍ୟ ଖାଇଥାନ୍ତି ଏବଂ ମାଂସ ଖାଇ, ପ୍ରାଣୀମାନଙ୍କର ମାଂସ ମଧ୍ୟ ଖାଇକି ବଞ୍ଚନ୍ତି। ସେମାନଙ୍କୁ ଉଭୟଭୋଜୀ ବୋଲିକି କୁହାଯାଏ। ଇଂରାଜୀରେ ଏମାନଙ୍କୁ ଅମ୍ନିଭୋରସ୍ ବୋଲିକି କୁହାଯାଏ। ଏମାନେ ତୃତୀୟ ଶ୍ରେଣୀରେ ରହିଥାନ୍ତି, ତେଣୁ ତୃତୀୟକ ଭକ୍ଷକ ଅଟନ୍ତି। ଚତୁର୍ଥରେ ଆସିଲା ମୃତୋପଜୀବୀ ବା ମୃତଭୋଜୀ ବା ଅପଘଟକ, ଯେଉଁମାନେ କି ପରିବେଶରେ ମୃତ ଶରୀର ଗୁଡ଼ିକ ମିଶାଇବାରେ ସାହାଯ୍ୟ କରିଥାନ୍ତି। ଏମାନଙ୍କୁ ମୃତଜୀବୀ ବୋଲିକି କୁହାଯାଏ। ଇଂରାଜୀରେ ଏମାନଙ୍କୁ ଡିକମ୍ପୋଜର ବୋଲିକି କୁହାଯାଏ। ଏହା ସେମିତି ଦୁଇ ପ୍ରକାର ରହିଛି, ସୂକ୍ଷ୍ମ ଭକ୍ଷକ ଆଉ ଗୋଟେ ହେଉଛି ବୃହତ୍ ଭକ୍ଷକ। ତାପରେ ଆସିଲା ଆମର ବନ୍ୟପ୍ରାଣୀର ବିତରଣ। ବିଭିନ୍ନ ସ୍ଥାନରେ ଏଇ ବନ୍ୟପ୍ରାଣୀମାନଙ୍କୁ ବିତରଣ କରାଯାଇଛି ବା ଆମେ କେବଳ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ପ୍ରକାରର ବନ୍ୟପ୍ରାଣୀ ଦେଖିନଥାଉ। ତେଣୁ ବନ୍ୟପ୍ରାଣୀର ବିତରଣ ଭିନ୍ନ ଭିନ୍ନ ସ୍ଥାନରେ ରହିଛି। ପୃଥିବୀର ଜୈବ ବିବିଧତାପୂର୍ଣ୍ଣ ଦେଶ ହେଉଛି 12ଟି। 12ଟି ସ୍ଥାନରେ ଆମେ ଜୈବ ବିବିଧତାପୂର୍ଣ୍ଣ ଦେଶ ଦେଖିଥାଉ। ପୃଥିବୀର ସମୁଦାୟ ପଶୁ ପ୍ରଜାତି ହେଉଛି 15 ଲକ୍ଷ। ଭାରତରେ ସେଇଭଳିଆ ପଶୁ ସଂଖ୍ୟା ହେଉଛି 89 ହଜାର। ସେହିପରି ପକ୍ଷୀ ସଂଖ୍ୟା ହେଉଛି 1200, ମାଛ ସଂଖ୍ୟା ହେଉଛି 2500, ଉଦ୍ଭିଦ ପ୍ରଜାତି ହେଉଛି 45 ହଜାରରୁ ଉର୍ଦ୍ଧ୍ୱ। ବିଶ୍ୱ ଐତିହ୍ୟସ୍ଥଳୀ ରହିଛି ପାଞ୍ଚଟି। ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ହେଉଛି 18ଟି। ପୂର୍ବେ ଏଇଟା 14ଟି ଥିଲା ଏବଂ ଏହା ଏବେ ବଢ଼ିକି 18ଟି ହେଇଯାଇଛି। ଯେଉଁ ଭାଇ ଭଉଣୀମାନଙ୍କର ପୁରୁଣା ବହି ଅଛି, ସେଠାରେ ଆମେ ଦେଖିବା ସେଇଟା 14ଟି ଲେଖା ହେଇଛି। ତାକୁ ଆମେ ପରିବର୍ତ୍ତନ କରିକି 18ଟି କରିଦେବା। ରାମସାର ସ୍ଥଳୀ ସେଇଭଳିଆ 26ଟି ରହିଛି। ଜାତୀୟ ଉଦ୍ୟାନ ହେଉଛି 103ଟି। ଏହା ମଧ୍ୟ ପୁରୁଣା ବହିରେ 96ଟି ରହିଛି। ଏବେ ଏହା ବଢ଼ିକି 2019 ଅନୁସାରେ, ନୂତନ ବହି ଯେଉଁ ସଂଶୋଧିତ ହୋଇକି ଆସିଛି, ସେହି ଅନୁସାରେ ଏହା 103ଟି ରହିଛି। ସେହିପରି ଅଭୟାରଣ୍ୟ ସଂଖ୍ୟା ହେଉଛି ମଧ୍ୟ 535ଟି। ପୂର୍ବରୁ ଏଇଟା 490ଟି ଥିଲା, ବର୍ତ୍ତମାନ ଏହା 535ଟି ରହିଛି। ଏହି ଯେଉଁ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ରହିଛି, ଏହା 1.53 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି। ଭାରତ ପୃଥିବୀର ସମୁଦାୟ ଆୟତନର 2.4 ଶତାଂଶରେ ରହିଛି ବା ଏହାର 2.4 ଶତାଂଶ ଅଞ୍ଚଳ ଆମର ଏହି ଉଦ୍ୟାନ ଓ ଅଭୟାରଣ୍ୟ ପାଇଁ ପରିବ୍ୟାପ୍ତ ହେଇଛି। ସେହିପରି ପୃଥିବୀର ଜୈବ ବିବିଧତା ପ୍ରାୟ 7.3 ଶତାଂଶ ଅଞ୍ଚଳରେ ରହିଛି। ଭାରତରେ ଜୀବଜନ୍ତୁ ସଂଖ୍ୟା। ଭାରତର ଉଭୟଚର ପ୍ରାଣୀ, ଉଭୟଚର କହିଲେ ଯେଉଁମାନେ କି ପାଣିରେ ବି ବସବାସ କରୁଛନ୍ତି ଏବଂ ଭୂମିରେ ବି ବସବାସ କରୁଛନ୍ତି, ଏମାନଙ୍କର ସଂଖ୍ୟା ହେଉଛି 200। ସେହିପରି ସରୀସୃପ ପ୍ରଜାତି, ଏମାନଙ୍କର ସଂଖ୍ୟା ହେଉଛି 456। ସ୍ତନ୍ୟପାୟୀ ପ୍ରାଣୀ ପ୍ରଜାତି ହେଉଛି 390। ମଲୁସ୍କ ପ୍ରଜାତି, ଯେଉଁମାନେ କି ଖୋଳପା ଭିତରେ ରହୁଥିବା ପ୍ରାଣୀ, ଏମାନଙ୍କୁ ମଲୁସ୍କ ପ୍ରଜାତି ବୋଲିକି କୁହାଯାଏ, ଏମାନଙ୍କର ସଂଖ୍ୟା ହେଉଛି 5070। ସେହିପରି ମାଛ ପ୍ରଜାତି ହେଉଛି 2546। ପକ୍ଷୀ ପ୍ରଜାତି ହେଉଛି 1232। କୀଟ ପ୍ରଜାତି ହେଉଛି 68,398। ଅନ୍ୟାନ୍ୟ ପ୍ରଜାତି ହେଉଛି 8329। ଆଦ୍ୟ ଜୀବ ହେଉଛନ୍ତି 2577। ସମୁଦାୟ ଜୀବଜନ୍ତୁ ସଂଖ୍ୟା ହେଉଛି 89,451। ସେହିପରି ଭାରତକୁ 6 ଗୋଟି ପ୍ରାଣୀ ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ଏହି 6 ଗୋଟି ପ୍ରାଣୀ ଭୌଗୋଳିକ ଅଞ୍ଚଳ ଗୁଡ଼ିକ ହେଲା ହିମାଳୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମରୁଭୂମି ଅଞ୍ଚଳ, ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ, ମାଲବାର ଉପକୂଳ ଅଞ୍ଚଳ, ନୀଳଗିରି ପର୍ବତ ଅଞ୍ଚଳ। ଏହି ଅଞ୍ଚଳ ଗୁଡ଼ିକରେ ଆମେ ପ୍ରାଣୀମାନଙ୍କର ଭୌଗୋଳିକ ଅବସ୍ଥିତି ଆମେ ଦେଖିପାରିବା। ଆଜିର କ୍ଲାସ୍ରେ ଏତିକି ଆମେ ଜାଣିବା। ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ପାଠକୁ ବୁଝିବା।